ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଏବେ ଆମେ ସକାଳୁ ସକାଳୁ ବ୍ରେକଫାଷ୍ଟ ସାରିକି ବାହାରି ପଡ଼ିଲୁ ଆମ ଘରକୁ। ଯେହେତୁ ଜିଫା ସେଠିକି ଆଗରୁ ଯାଇଥିଲା, ତ ତାକୁ ଆମେ ଆଣିବାକୁ ପଳେଇ, ତା ସହିତ ରଜ ସେଲିବ୍ରେସନଟା ବି ଆମର ସେଇଠି ହେଇଯିବ। ଆମେ ଦୁଇ ଜଣ କାହିଁକି ଏକୁଟିଆ ରହିବୁ? ଏବେ ରାସ୍ତାରେ ଯାଉଛୁ। ଦେଖନ୍ତୁ, ରାସ୍ତାଟା କେତେ ବଢ଼ିଆ ଲାଗୁଛି। ଆପଣମାନେ ଯଦି ରାସ୍ତାରେ କେବେ ଯାଇଥିବେ, ତାହେଲେ ନିଶ୍ଚୟ ଏନ୍ଜୟ କରିଥିବେ। ଓଭରବ୍ରିଜ୍ ହେଲା ପରେ ଏହାର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଇଛି। ବହୁତ ଇଚ୍ଛା ଥାଏ ମୋର ଏଠି ଫଟୋ ଉଠାଇବା ପାଇଁ, କିନ୍ତୁ ମୁଁ କେବେ ଉଠେଇ ପାରିନି। ଯେହେତୁ ରାସ୍ତାରେ ଗାଡ଼ି ଫାଡ଼ି ଯାଉଥାଏ, ମୁଁ କେବେ ଉଠେନି। ଆଉ ତ ଏବେ ଆମେ ଗାଁ ପାଖାପାଖି ହେଇଗଲୁଣି। ଆଉ ଜିଭାଙ୍କୁ ଦେଖିକି ଆମକୁ ବହୁତ ଖୁସି ହେଇଗଲା। ପ୍ରଥମେ ଲାଜ କଲା, ତାପରେ ବହୁତ ଖୁସି। ଏବେ ଦେଖନ୍ତୁ, ସେ କେମିତି ବକର ବକର ହେଉଛି ଆମ ସହିତ। କ'ଣ କହୁଛୁ ବାୟାଣୀଟା? ଆଉ ଜିଭାଙ୍କୁ ଦେଖନ୍ତୁ, ସେ କେମିତି ଦୋଳିରେ ଝୁଲୁଛି। ଦୋଳିଟା ସ୍ପେଶାଲ୍ ତା ପାଇଁ। ସେ ଯେବେ ଆସେ ହିଁ ତା ପାଇଁ ଗୋଟେ ଦୋଳି ନିହାତି ଦରକାର। ତ ଏଠି ବୋଉ ରୋଷେଇ କରୁଛି ଆଉ ଆଜିର ସ୍ପେଶାଲ୍ ହେଉଛି ପୋଡ଼ ପିଠା। ଏଇଟା ବୋଉ ବନେଇଥିଲା ପୂର୍ବରୁ। ଏଠି ଜିଭା ଆଉ ତା ସାଙ୍ଗ ମିଶିକି ଖେଳୁଛନ୍ତି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, please like, comment, share, subscribe ନିଶ୍ଚୟ କରିବେ।